ଆଇପିଏଲକୁ ବାଇ ବାଇ କହିଲା ମୁମ୍ବାଇ ଇଣ୍ଡିଆନ୍ସ। ଶେଷ ବଲ୍ରେ ଝଟକା ଦେଲା ଆରସିବି। ହ୍ୱାଇଟ୍ ନୋ ବଲ୍ ପକାଇ ବିଦାୟ ନେଲା ମୁମ୍ବାଇ ଇଣ୍ଡିଆନ୍ସ। ଭାଙ୍ଗି ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ, କାରଣ ପାଞ୍ଚ ପାଞ୍ଚ ଥର ଚମ୍ପିଆନ ଏମ୍ଆଇ ଦଳ ଆଇପିଏଲ୍ 2026କୁ କହିଛି ଅଲବିଦା। ଗତ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ଅଫ୍ ବାଙ୍ଗାଲୋର ଠାରୁ ଶେଷ ବଲ୍ରେ ପରାସ୍ତ ହୋଇଛି ଦଳ। ଫଳରେ ଏମ୍ଆଇର ପ୍ଲେ ଅଫ୍ ଖେଳିବା ଆଶା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି। ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ କରିବା ପାଇଁ ମୁମ୍ବାଇକୁ ଯେମିତି ହେଲେ ଏହି ମ୍ୟାଚ୍ ଜିତିବାର ଥିଲା। ଏକ ନାଟକୀୟ ଶେଷ ଓଭରରେ ସମଗ୍ର କାହାଣୀକୁ ବଦଳାଇ ଦେଲା ଆରସିବି। ଏମ୍ଆଇ ପକ୍ଷରୁ ରାଜବାବା ଶେଷ ଓଭର ଖରାପ ଭାବରେ ଆରମ୍ଭ କରିଥିଲେ। ସମଗ୍ର ଓଭରରେ ତାଙ୍କର ମନୋବଳ ଦୁର୍ବଳ ଥିଲା। ପ୍ରତ୍ୟେକ ରନ୍ ଗୁରୁତ୍ୱପୂର୍ଣ୍ଣ ଥିବା ସମୟରେ ରାଜ ପାଞ୍ଚଟି ଅତିରିକ୍ତ ରନ୍ ଦେଇଥିଲେ, ଯେଉଁଥିରେ ଚାରିଟି ୱାଇଡ୍ ଆଉ ଗୋଟିଏ ନୋ ବଲ୍ ଥିଲା। ସେହି ବଲ୍ରେ ଆରସିବିକୁ 2 ରନ୍ର ଆବଶ୍ୟକତା ଥିଲା। ଯଦି 1 ରନ୍ ହୋଇଥାନ୍ତା, ତେବେ ମ୍ୟାଚ୍ ସୁପର ଓଭରକୁ ଚାଲି ଯାଇଥାନ୍ତା। ତେବେ ଶେଷ ବଲ୍ରେ ଆରସିବିର ରସିକ ରାଜକୁ ଏକ ସଟ୍ ମାରିଥିଲେ, କିନ୍ତୁ ଟିକିଏ ଭୁଲ ଫିଲ୍ଡିଂ ପାଇଁ 2 ରନ୍ ନେବାରେ ସଫଳ ହୋଇପାରିନଥିଲା। ମୁମ୍ବାଇ ଇଣ୍ଡିଆନ୍ସ ସମଗ୍ର ସିଜନରେ ତାଙ୍କର ଭୁଲର ମୂଲ୍ୟ ଚୁକାଉଥିଲା। ଶେଷରେ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଲା। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, public reporting 6।